ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ ମାସ 24 ତାରିଖ, ଗୁରୁବାର, ଚୈତ୍ର ମାସ 10 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 50 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 53 ମିନିଟ୍। ଆଜି ସପ୍ତମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବିଛା ରାଶି, ରାକ୍ଷସ ଗଣ। ରାତ୍ରି 7ଟା 21 ପରେ ଧନୁ ରାଶି, ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 1 55 ମଧ୍ୟରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ତାଳ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ରାତ୍ରି 1 5ରୁ 3ଟା 30 ମଧ୍ୟରେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7ଟା 26 ମଧ୍ୟରେ, ଦିବା 9ଟା 50ରୁ 12ଟା 14 ମଧ୍ୟରେ। ଅଶୁଭ ବେଳା ଦିବା 3ଟା 18ରୁ 5ଟା 53 ମଧ୍ୟରେ, ରାତ୍ରି 12ଟା 8ରୁ 1 42 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।